ଲାଗୁଛି ଅଙ୍ଗୁରୀ, କଥା ତାର କଣ ସୁପାରି, ନିଶା ତାର ମିଠା ଖଜୁରୀ, ରଙ୍ଗ ତାର ନୂଆ ଗହମ, ଯେମିତି ନିଆରେ ମହମ, ତରଳି ଯାଉଛି ଖରାରେ କରୁଛି ଯେବେ ସରମ, ସେ ଘଣ୍ଟା ଭର କମଲାର ଫୁଲ, ତାକୁ ଛୁଇଁ ଦେଲେ ଝୁରି ଝୁରି ମଲ, ତା ମହକରେ ନିଏ ଖାଲି ଟାଣି, ଓ ଥାଏ ମନେ ମନେ ଗେଲ ଗେଲ, କେମିତି ମୁଁ ବଡ଼ାଇ ନେଇ ଯେମି ଉଡ଼େଇ, ଦିନ ରାତି ବସି ଭାବୁଛି, ରାଜା ହଂସି ତା ଚାଲିରେ ନିଆଁ ଲାଗି ଯାଉଛି, ବନ ହଂସି ତା ରୂପରେ ମେଘ ଝରି ଯାଉଛି, ରାଜା ହଂସି ତା ଚାଲିରେ ନିଆଁ ଲାଗି ଯାଉଛି, ବନ ହଂସି ତା ରୂପରେ ମେଘ ଝରି